ଯାଜପୁର ସହର ଦେଇ ବହିଯାଇଥିବା ପୁଣ୍ୟତୟା ବୈତରଣୀ ନଦୀର ଦୁଇଧାର ମଧ୍ୟସ୍ଥଳରେ ଅବସ୍ଥିତ ବରାହ ଦ୍ୱୀପ। ଏହି ଦ୍ୱୀପରେ ପୂଜା ପାଉଛନ୍ତି ବିଷ୍ଣୁ ଭଗବାନଙ୍କ ଅନନ୍ୟ ଅବତାର ବରାହଦେବ। ବରାହ ମନ୍ଦିର ରହିଲେ ଇଏ ପୁରା ଆଦି ମାନେ ଆରମ୍ଭରୁ ରହିଛି ବହୁତ ପୁରାତନ ମନ୍ଦିର। ଇଏ ଆମ ପୁରାତନ ମନ୍ଦିର, ଆମ ପିତୃପୁରୁଷ କେତେ ବର୍ଷ କେତେ ପୁରୁଷ କାଳ ଆମେ ଏଠି ପୂଜା କରି ଆସିଲୁ। ଠାକୁରଙ୍କର ବହୁତ ମହିମା ଅଛି। ଆମର ଠାକୁରଙ୍କର ମୁଖ୍ୟ ପର୍ବ ହେଲା ବାରୁଣୀ ପର୍ବ, ତା'ପରେ ଚନ୍ଦନ ଯାତ୍ରା, ଆଉ ବକୁଳ ଅମାବାସ୍ୟା। ପ୍ରଭୁଙ୍କର ଯେଉଁ ପ୍ରଥମ ତାଙ୍କ ଜନ୍ମଦିନ ଯେଉଁ ହେଲା ବକୁଳ ଅମାବାସ୍ୟା। ବୈତରଣୀ ନଦୀର ଏହି ଦ୍ୱୀପରେ ବରାହଙ୍କ ଉପସ୍ଥିତି ନେଇ ରହିଛି ଅନେକ ଇତିହାସ। ସତ୍ୟ ଯୁଗରେ ଦୈତ୍ୟ ହିରଣାକ୍ଷ ପୃଥିବୀକୁ ସମୁଦ୍ର ଗର୍ଭରେ ବିଲୀନ କରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ବଧ କରି ପୃଥିବୀ ଉଦ୍ଧାର କରିଥିଲେ ବରାହଦେବ। ଠିକ୍ ସେହିପରି ସଂସାର ଜଞ୍ଜାଳରେ ଦୁଃଖ କଷ୍ଟରେ କାଳାତିପାତ କରୁଥିବା ଭକ୍ତଙ୍କୁ ମଧ୍ୟ ବରାହଦ୍ୱୀପର ଆରାଧ୍ୟ ବରାହଦେବ ଭବସାଗରରୁ ଉଦ୍ଧାର କରିଥାନ୍ତି ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଦନ୍ତୀ କହେ ବରାହଙ୍କ ଉପସ୍ଥିତିରୁ ହିଁ ଯାଜପୁର ଜିଲ୍ଲାର ଉତ୍ପତ୍ତି। ଯାଜପୁର ହେଉଛି ପଞ୍ଚ ବକାର କ୍ଷେତ୍ର, ଅର୍ଥାତ୍ ଏହି ପବିତ୍ର ପୁଣ୍ୟତୟା କ୍ଷେତ୍ରରେ ଅଧିପତି ହେଉଛନ୍ତି ବରାହ, ବିରଜା, ଦେବ, ବିପ୍ର, ବୈତରଣୀ। ବିଶ୍ୱାସ ଉପରେ ଆଜ୍ଞା ଗୋଟିଏ କଥା କହିବି, ଭାଗବତରେ ଗୋଟେ କଥା ଲେଖା ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଇଏ ରହିଲେ ବିଷ୍ଣୁବଂଶୀ ଅବତାର ବରାହ। ବିଶ୍ୱାସ କଲେ ହିଁ ଆଜ୍ଞା ଆପଣ ହରିଙ୍କି ପାଇପାରିବେ, ଆଉ ଯଦି ତର୍କ କରିବେ ସେ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଯିବ, ତା'ର କୌଣସି ସୂତା ରଖିବା ଆମେ ପାଇବା ନାହିଁ। ବିଶ୍ୱାସର ମୂଳ ସୂତ୍ର ହିଁ ଭଗବାନ। ଐତିହାସିକଙ୍କ ମତରେ ପୂର୍ବକାଳରେ ରାଜା ଯଯାତି କେଶରୀ ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ସର୍ବପ୍ରଥମେ ରାଜା ଯଯାତି କେଶରୀ ବରାହଦେବଙ୍କୁ ଆରାଧନା କରିଥିବା ବେଳେ ଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। ସେହିଦିନଠାରୁ ବରାହ ଦ୍ୱୀପରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ବରାହ ମନ୍ଦିର। ବର୍ତ୍ତମାନ ଏହି ମନ୍ଦିରରେ ବରାହଦେବ ଦୁଇଟି ରୂପରେ ପୂଜା ପାଉଛନ୍ତି, ଯଥା ଯଜ୍ଞ ବରାହ ଓ ଶ୍ୱେତ ବରାହ। ବରାହଙ୍କ ଅନ୍ୟ ରୂପ ଲକ୍ଷ୍ମୀ ବରାହ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପୂଜା ପାଉଛନ୍ତି। ମୋର ଅଖଣ୍ଡ ବିଶ୍ୱାସ ବରାହଜୀଙ୍କ ଉପରେ ଯେ ଯିଏ ତାଙ୍କୁ ଯାହା ମାନସିକ କରିବ ନିଷ୍କାପ ମନରେ, ନିଷ୍କପଟ ମନରେ, ନିଷ୍କପଟ ହୃଦୟରେ, ନିଶ୍ଚିତ ଭାବରେ ପ୍ରଭୁ ବରାହଜୀ ତାକୁ ପୂରଣ କରିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଶୁକ୍ରବାର ଦିନରେ ବରାହଦେବଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କଲେ ସକଳ ଗ୍ରହରିଷ୍ଟ ହୋଇଥାଏ ବୋଲି ଲୋକ ମାନସରେ ବିଶ୍ୱାସ ରହିଛି, ଯାହାକୁ ନେଇ ଅନ୍ୟ ଦିନମାନଙ୍କ ଅପେକ୍ଷା ଶୁକ୍ରବାର ବରାହଦେବଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ମାନେ ଜନସାଧାରଣରେ ଏବେ ବି ମଧ୍ୟ ବିଶ୍ୱାସ ରହିଛି, ପ୍ରଭୁ ବରାହଙ୍କୁ ଦର୍ଶନ କରି ତାଙ୍କ ପାଖରେ ଯଦି ଭକ୍ତିପୂତ ଭାବରେ ଭକ୍ତଟିଏ ତା'ର ଦୁଃଖକୁ ଅର୍ପଣ କରିବ, ପ୍ରଭୁ ତା'ର ଦୁଃଖକୁ ଲାଘବ କରିବା ସହିତ ତାକୁ ସୁଖ ପ୍ରଦାନ କରନ୍ତି। ଏଠି ରହିଲା ଆଦି ବରାହ। ଇଏ ବରାହ ମନ୍ଦିର ସର୍ବପ୍ରାଚୀନ ମନ୍ଦିର, ଏଠି ଆସିକି ଦର୍ଶନ କରି ତାଙ୍କୁ ପୂଜା କଲେ ଏଠି ମହାବାରିଣୀ ଯୋଗ ମଧ୍ୟ ପଡ଼େ, ବାର ବର୍ଷରେ ଥରେ ପଡ଼େ ମହାମହାବାରିଣୀ ଯୋଗ, ଯେଉଁଠି ପିତୃପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ ଲକ୍ଷାଧିକ ପିଣ୍ଡ,
ଯେମିତି କାଶୀ ବନାରସରେ ଏଲାହାବାଦରେ ଆମର ପିଣ୍ଡ ଯୋଗ ପରେ ପ୍ରୟାଗ ଏଠି ବର୍ଷକରେ ଥରେ ପଡ଼େ କିନ୍ତୁ ବାର ବର୍ଷରେ ଥରେ ମହାମହାବାରିଣୀ ଯୋଗ ପଡ଼େ ଯାହାକି ଲକ୍ଷାଧିକ ଲୋକ ହୁଅନ୍ତି ବରାହଙ୍କ ପିଣ୍ଡ ଦାନ କରି ବରାହଙ୍କୁ ଦର୍ଶନ କରିବା ପାଇଁ। ବରାହ ଜୟନ୍ତୀ ସମେତ ବର୍ଷର ବିଭିନ୍ନ ସମୟରେ ଏଠାରେ ମେଳା ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଓଡ଼ିଶାରେ କେବଳ ଏହି ଗୋଟିଏ ସ୍ଥାନରେ ବରାହଦେବଙ୍କ ମନ୍ଦିର ରହିଥିବା ବେଳେ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଏଠାକୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ଦେବକୃପା ଲାଭ କରିଥାନ୍ତି। ପୁରାତନ ଯୁଗର ପୀଠ ଇଏ ବରାହ ହେଉଛନ୍ତି ଯଜ୍ଞମ ବରାହ ଶ୍ୱେତ ବରାହ ଆଉ ଲକ୍ଷ୍ମୀ ବରାହ। ବରାହ ହେଉଛନ୍ତି ତ୍ରିଗୁଣର ପ୍ରତୀକ ଏ ସତ୍ୟ ଯୁଗରୁ ପ୍ରତିଷ୍ଠିତ।